ସୁପ୍ରଭାତ ପିଲାମାନେ। ବିପିଏସ୍ ନେକ୍ସସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ତାର ପ୍ରଥମ ପାଠ ଆମେ ଆଜି ଆମେ ପଢ଼ିବା। ଆମେ ଜାଣିଛନ୍ତି, ଚଳିତ ବର୍ଷ ଜାତୀୟ ଶିକ୍ଷାନୀତି 2020 ଆଧାରରେ ସମସ୍ତ ବହି ତମର ପରିବର୍ତ୍ତନ ହେଇଛି, ନୂଆ ବହି ଆସିଛି। ତେଣୁ ଏ ଯେଉଁ ନୂଆ ବହିରେ ତମର ଯେଉଁ ପ୍ରଥମ ପାଠ ଅଛି, ତାହା ଜାତୀୟ କବି ବୀରକିଶୋର ଦାସଙ୍କ ଦ୍ୱାରା ରଚିତ। ଏଇ ଯେଉଁ କବିତାଟି ଏଠାରେ ସ୍ଥାନ ପାଇଛି, ଏହା ଜାତୀୟତାମୂଳକ କବିତା। ତାର ନାଁ ହେଉଛି ଆସ ଉତ୍କଳୀୟ। ଆମେ ଜାତୀୟ କବି ବୀରକିଶୋର ଦାସଙ୍କ ବିଷୟରେ ପୂର୍ବରୁ ପଢ଼ିଛେ। ପୁଣି ଆଜି ଆମେ ତାଙ୍କ ବିଷୟରେ ଟିକେ ଭଲ ଭାବରେ ଜାଣିବା, ତାଙ୍କର ଟିକେ ପରିଚୟ ପାଇବା। ଜାତୀୟ କବି ବୀରକିଶୋର ଦାସ 23 ନଭେମ୍ବର 1898 ମସିହାରେ ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 28 ଏପ୍ରିଲ 1973 ମସିହା 74 ବର୍ଷ ବୟସରେ ସେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। କେଉଁଠାରେ? ତୁମେ ଜାଣିଥିବ, କଟକ ଜିଲ୍ଲାର ବା କଟକ ସହର କହିଲେ ଭୁଲ ହେବନି, କଟକର ସ୍ୱରାଜ ଆଶ୍ରମରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଜୀବନ ସାଥୀ ଥିଲେ କିଏ ନା ଶାରଦା ସୁନ୍ଦରୀ ଦେବୀ। ଏବଂ ସେ ଏକାଧାରରେ ଜଣେ ଦେଶବତ୍ସଳ, ମାନବବାଦୀ ଏବଂ ଗାନ୍ଧୀ ଦର୍ଶନବାଦୀ ବ୍ୟକ୍ତି ଥିଲେ। ଉଗ୍ର ଜାତୀୟତାବାଦୀ କବି ସେ ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନି ଶିଖାକୁ ପ୍ରଜ୍ୱଳିତ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଛୁଇଁଲା ଭଳିଆ କବିତା ସେ ରଚନା କରିଥିଲେ, ଯାହାକି ଅତି ସହଜ ସରଳ ଥିଲା। ଆଉ ହୃଦୟସ୍ପର୍ଶୀ କବିତା ଗୁଡ଼ିକ ସବୁ ସେ ରଚନା କରିଥିଲେ। ତାଙ୍କର ବିଭିନ୍ନ କୃତି ଗୁଡ଼ିକ ମଧ୍ୟରେ ରହିଛି ମୋହନ ବଂଶୀ, ବିଦ୍ରୋହୀ ବୀଣା, ଫୁଲ ଚନ୍ଦନ, ବୀର ଗୀତିକା, ଏସବୁ କବିତା ରହିଛି। ଆମେ ଏ ଯେଉଁ କବିତାଟି ଆଜି ପଢ଼ିବା, ଯେଉଁଟାକି ରହିଛି ଆସ ଉତ୍କଳୀୟ, ଏହା ତାଙ୍କର ବୀର ଗୀତିକା କବିତା ସଂକଳନରୁ ଆନିତ। ତେଣୁ ଆମେ ଏଇ କବିତା ପରବର୍ତ୍ତୀ ସମୟରେ ପଢ଼ିବା। ସେଥିପାଇଁ ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।